দর্শক বন্ধু, আমার রাজ্যের পনিপরিবা মুখ্যতঃ রবি ঋতুরে ও খরিফ ঋতুরে চাষ করা যাই থাকে। খরাদিনে মিলুথিবা পনিপরিবা গুড়িক মধ্যে কখারু, কাকুড়ি, পানি কখারু, পোটল ইত্যাদি প্রধান। আগকু খরাদিন আসুথিবার চাষী মানুষ এবেঠার কাকুড়ি ফসলের যত্ন নেওয়া পড়ব। তাহলে চাষী ভাল অমল পাইবা সহ উচিত লাভ পাইপারে। তাহলে চাষী ভাই মানে আসন্তু মিশিবা উদ্যানবিদ প্রার্থনা মহান্তি সহ ଆଉ ଜାଣିବା କାକୁଡ଼ିର ଉନ୍ନତ ଚାଷ ପଦ୍ଧତି ସମ୍ପର୍କରେ କିଛି ତଥ୍ୟ। ଖରାଟିଆ କାକୁଡ଼ି ଚାଷ ସମ୍ବନ୍ଧରେ ଚାଷୀମାନେ ପ୍ରାୟ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ଯେଉଁଟାକି କାକୁଡ଼ି ଚାଷ କରିବାର, ଚାଷୀମାନେ ପ୍ରଥମେ ଜାଣିବା କଥା ବାଲିଆ ଦୋରସା ମାଟିରେ ଆମେ କାକୁଡ଼ି ଚାଷ କରିବା, ଗୁଡ଼ି ମାଟି ଯଦି ଥିବ ସେଠାରେ କରିବା ଉଚିତ ନୁହେଁ। ସେଥିଯୋଗୁଁ ପ୍ରଥମେ ଚାଷୀମାନେ ମାଟିକୁ ଲକ୍ଷ୍ୟ କରି କାକୁଡ଼ି ଚାଷ କରିବେ। ସାଧାରଣତଃ ଏହି ଚାଷ ଫେବୃଆରୀ ମାର୍ଚ୍ଚରେ ଲଗାଯାଇଥାଏ। ଏହି ଫେବୃଆରୀ ମାର୍ଚ୍ଚରେ ବି ଆପଣଙ୍କର କଲରା ଚାଷ ବି ହୋଇଥାଏ। ଯେହେତୁ କଲରା କାକୁଡ଼ି ଚାଷୀ ଭାଇମାନେ ଗୋଟିଏ ଜାଗାରେ ଲଗାଉଛନ୍ତି, ସେଥିଯୋଗୁଁ ଏହା ଚାଷୀମାନଙ୍କର କ୍ଷତି ସହିବାକୁ ପଡ଼ିଥାଏ। ଚାଷୀମାନେ ଯଦି ବହୁଳ ପରିମାଣରେ ବା ବହୁଳ ଜାଗାରେ ଯଦି କାକୁଡ଼ି ଚାଷ କରୁଛନ୍ତି, ସେଠାରେ ଇଣ୍ଟରକ୍ରପିଂ ହିସାବରେ କଲରା କରିବେ ନାହିଁ। ଯଦି କଲରା କରୁଛନ୍ତି, କାକୁଡ଼ି କରିବେ ନାହିଁ। ଏହି ପ୍ରତି ବି ଧ୍ୟାନ ଦେବା ଦରକାର। ସାଧାରଣତଃ କାକୁଡ଼ି ଚାଷ ପାଇଁ ଆମର ବିଭିନ୍ନ ଭେରାଇଟି ରହିଛି, ଯେଉଁଟାକି ଚାଷୀମାନେ ଜାଣିଥିବେ। ଆପଣଙ୍କର ପଏନ୍ସେଟ, ସୁପ୍ରିୟା, ଚିତାଲି, ନିର୍ମଲ୍ୟ ଏବଂ ହାଇବ୍ରିଡ଼ ହେଲା ରାଣୀ, ତୃପ୍ତି, ଆସ୍କାସ। ଏହି ଭିତରୁ ପଏନ୍ସେଟ ହେଉଛି ଆନ୍ଥ୍ରାକ୍ନୋସ୍ ଏବଂ ଲିଫ୍ ସ୍ପଟ୍ ପାଇଁ ବୋଲିକି ଆପଣଙ୍କର ରେଜିଷ୍ଟେନ୍ସ ଭେରାଇଟି। ଏହି ଭେରାଇଟି ଗୁଡ଼ିକ ଯଦି ଆମେ ଚାଷ କରିବା, ତେବେ ଚାଷୀମାନେ ଲାଭବାନ ହୋଇଥାଏ। ଏହି ଚାଷ ପାଇଁ ସାଧାରଣତଃ ଏକରକୁ କେଜିରୁ ଦେଢ଼ କେଜି ମଞ୍ଜି ଲାଗିଥାଏ। ଏହି ମଞ୍ଜି ଗୁଡ଼ିକୁ ଲଗାଇବା ପୂର୍ବରୁ ଆମେ ନର୍ସରୀ ଗୋଟେ କରିବା ଏବଂ ମଞ୍ଜିକୁ ବିଶୋଧନ କରିବା। ବିଶୋଧନ ଅର୍ଥ ଥିରାମ ବା କ୍ୟାପ୍ଟେନରେ କେଜିଟି ଦୁଇ ଆପଣଙ୍କର ଥିରାମ ସହିତ ଗୋଟେ କେଜି ମଞ୍ଜି ଟ୍ରିଟମେଣ୍ଟ କରିବେ ଗୋଟେ ହାଣ୍ଡିରେ। ତାପରେ ଏମାନେ ନର୍ସରୀରେ ସେଇ ଚାରା ଗୁଡ଼ିକ ଉତ୍ପାଦନ କରିବେ। ଚାରାର ଗୋଟାଏ 20 ଦିନ ପରେ ତା ଗୁଡ଼ିକୁ ଉପାଡ଼ିକି ଆପଣ କାକୁଡ଼ି ମନ୍ଦା ତିଆରି କରି ଲଗାଇବେ। ସାଧାରଣତଃ କାକୁଡ଼ି ମନ୍ଦା ଆକାରରେ କରନ୍ତି ଏବଂ ହୁଡ଼ାରେ ବି କରନ୍ତି। ଏଇ ଗୋଟିଏ ପିଟ୍ରେ 2ଟି ଗଛ ଲଗାଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଟା ହୃଷ୍ଟପୃଷ୍ଟ ହୁଏ ଗୋଟିଏ ଗଛକୁ ଛଡ଼ାଯାଏ ଏବଂ ତାହାକୁ ମାଳିବାକୁ ଦିଆଯାଏ ରଞ୍ଜା ମାଧ୍ୟମରେ। ସାଧାରଣତଃ ଚାଷୀମାନେ ଧାଡ଼ିକି ଧାଡ଼ିକି କରି ଗୋଟାଏ ଧାଡ଼ିରେ କରନ୍ତି ଏବଂ କେତେଜଣ କରନ୍ତି ଲଟା ଆକାରରେ କରନ୍ତି, କିନ୍ତୁ ଏଠାରେ ଗୋଟେ ବୈଜ୍ଞାନିକ ପ୍ରଣାଳୀ ରହୁଛି। ଏକ ଧାଡ଼ି ଯଦି କାକୁଡ଼ି ଚାଷ କରିବେ, ତେବେ ଗୋଟିଏ ଧାଡ଼ିରେ ଆପଣଙ୍କର କାକୁଡ଼ି ରହିବ ଏବଂ ସେଇ କାକୁଡ଼ି ଫୁଲ ଗୁଡ଼ିକ ଗୋଟିଏ ଧାଡ଼ିରେ ଆପଣଙ୍କର ଖମ୍ବ ପୋତାଯିବ ଏବଂ ପ୍ରତି ଖମ୍ବ 5 ଫୁଟ ଦୂରତାରେ 5 ଫୁଟ ଦୂରତାରେ ଯଦି ଖମ୍ବା ଆମେ ପୋତିବା, ସେଥିରେ ତାର ଜାଲି ଯଦି ଆମେ ଜି ଆଇ ପାଇପ୍ ଦ୍ୱାରା ଯଦି ବାନ୍ଧିକି ରଖିବା, ସେଥିରେ ମାଳିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଧାଡ଼ିରେ କାକୁଡ଼ି ହେବ। ଧାଡ଼ିକି ଧାଡ଼ି ଆମେ ବ୍ୟବଧାନ ଛାଡ଼ିବା, 3ରୁ 4 ଫୁଟ ଛାଡ଼ିବା। ଛାଡ଼ିବା ଦ୍ୱାରା କ'ଣ ହେବ, ଖରା ପଡ଼ିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଚାଷୀମାନେ କାକୁଡ଼ିରୁ କିଛି ଆଦାୟ ପାଇବେ। ଖାଲି ଜାଗା ରହିଛି, ସେଥିରେ ଅନ୍ତଚାଷ ଅର୍ଥାତ୍ ସେଠାରେ ଗେଣ୍ଡୁ ଫୁଲ କିମ୍ବା ବାଇଗଣ ଗଛ କରି ଲଗାଇବି, ସେଥିରୁ ବି ଅନ୍ତଚାଷରୁ ପାଇପାରିବେ। ଏଠାରେ ମୁଁ କହିବା ଉଦ୍ଦେଶ୍ୟ ହେଉଛି, ଚାଷୀ ଭାଇମାନେ ଯେଉଁ ଏ ଯେଉଁ ଆଦାୟ ହେଉଛି 60 ଦିନ ବା 80 ଦିନ ଭିତରେ ଯେଉଁ ଆଦାୟ ହେଉଛି, ଏଇ ଭିତରେ ଆପଣ ଅନ୍ତଚାଷ କରି ସେଥିରୁ ବି ଆପଣ ଚାଷୀମାନେ ଆର୍ଥିକ ଲାଭବାନ ହୋଇପାରିବେ। ସେଠି ଏକ ଧାଡ଼ିରେ ସେ କାକୁଡ଼ି ଚାଷ କରିବେ। ଏଇ କାକୁଡ଼ି ଚାଷ କରିବା ପ୍ରଥମରୁ କହିଲି ଯେ ମନ୍ଦା କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ମନ୍ଦା ଗୁଡ଼ିକ ଗଛ ହେବା ପରେ ତାକୁ ମାଟି ଉଠାଇବେ, ଉଠାଇ ତାକୁ ହୁଡ଼ା ଆକାର କରିବେ, ଯାହାକି ପରବର୍ତ୍ତୀରେ ସେ ଗଛ ଗୁଡ଼ିକରେ କୌଣସି ରୋଗ ଲାଗିବ ନାହିଁ ବା ପୋକ ଲାଗିବ ନାହିଁ ଏବଂ ଖରା ପଡ଼ିବ, ଏପରିକି କାକୁଡ଼ିର ଆଦାୟ ବି ବହୁତ ପରିମାଣରେ ବଢ଼ିବ। ଖତ ସାର ବିଷୟରେ ପ୍ରଥମ ଅବସ୍ଥାରେ ଚାଷୀ ଭାଇମାନେ କ'ଣ କରନ୍ତି, ଯେଉଁ ମନ୍ଦାରେ ଯଦି ଦିଅନ୍ତି, ସେହି ମନ୍ଦାରେ ଏକର ପ୍ରତି 10 କେଜି ନାଇଟ୍ରୋଜେନ୍, 15 କେଜି ଫସ୍ଫରସ୍ ଏଣ୍ଡ 30 କେଜି ହେଉଛି ପଟାସ ସାର ବି ଦିଆଯାଇଥାଏ। ତାକୁ ଭାବକ ମାପ କରି ଆପଣଙ୍କର ଗଛ ଲଗାଇବାର 20 ଦିନ ପରେ, 30 ଦିନ ପରେ ଦିଆଯାଇଥାଏ, ଏପରିକି
ଗଛ ପାକଳ ସମୟରେ କୌଣସି ସାର ଦିଆଯାଏନି, କେବଳ ପଟାସ ଟିକେ ଦିଆଯାଇଥାଏ। ଯଦି ପଟାସ ମିଳୁନି, ଯଦି ସାଧାରଣତଃ ଯଦି ପାଉଁଶ ଯଦି ମିଳୁଛି ସେ ଗଛ ମୂଳରେ ବି ପାଉଁଶ ବି ଦେଲେ ବି ସାର ରୂପେ ବ୍ୟବହାର ହୋଇଥାଏ। ରାସାୟନିକ ଖତ ଦେବାର ଉଦ୍ଦେଶ୍ୟ ହେଉଛି ଯଦି ଭାଗମାପ ଯଦି ବଢ଼ିଯାଏ, ଯିଏ ଯେଉଁ ସିଡ଼ଲିଂ ଅବସ୍ଥାରେ ଗଛ ଗୁଡ଼ିକ ମରିଯାଇଥାଏ, ସେଥିଯୋଗୁଁ କୌଣସି ଗୋବର ଖତ, ଜିଆ ଖତ, ହାଡ଼ଗୁଣ୍ଡ ଖତ, ପାଉଁଶ ଏ ପଟାସ ହିସାବରେ ସେଇ ଖତରେ ବ୍ୟବହାର କରା ରୂପେ ସେଇ ମନ୍ଦାରେ ବ୍ୟବହାର କରାଯାଇଥାଏ। ସେଥିରେ ଆଣି ତଳି ଆଣି ଲଗାଯାଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଗଛ ବଢ଼ିବା ପରେ ମାଟିକୁ ହୁଡ଼ା ଟେକି ରୋ କରାଯାଏ, ଯେଉଁଟାକି ପାଣିର ବି ଦେବା ପାଇଁ ବି ବ୍ୟବସ୍ଥା ହୋଇପାରେ। ଏପଟିକି ଫ୍ଲଡ଼ ଇରିଗେସନ୍ ହୋଇପାରେ, ବୁନ୍ଦା ଜଳସେଚନର ବି ଆମର ସେଇ ଭିତରେ ବୁନ୍ଦା ଜଳସେଚନ ବି କରି ଗଛ ମୂଳରେ ପାଣି ଟୋପା ଟୋପା କରି ଦିଆଯାଇଥାଏ। ଖରାଟିଆ ଚାଷ ଅଳ୍ପ ପାଣିରେ ବି ଚାଷ ବି କରାଯାଇପାରେ, କାରଣ ଖରାଦିନରେ ଆମେ ଯଦି ଫ୍ଲଡ଼ ଇରିଗେସନ୍ ଦେବା ପାଣି ନଷ୍ଟ ହୋଇଥାଏ ଏବଂ ପାଣିର ଅଭାବ ହୋଇଥାଏ ପରବର୍ତ୍ତୀ ଅବସ୍ଥାରେ, ଯାହାକି ପ୍ରଥମରୁ ମୁଁ ଯେଉଁ କହିଲି ପାଣିର ଯଦି ଅଭାବ ହେବ ତେବେ ଫଳ ଆଦାୟ ସମୟରେ କାକୁଡ଼ି ଫଳ ଫଳିବ କିନ୍ତୁ ସେଗୁଡ଼ିକ ପିତା ହୋଇଯିବ। ସେଥିଯୋଗୁଁ ପାଣିର ଫଳ ପାଚିବା ପର୍ଯ୍ୟନ୍ତ ପାଣିର ଯେଉଁ ଅଭାବ ନ ରହିବା ଦରକାର। ଗଛ ବଢ଼ିବା ପରେ ତା ପରବର୍ତ୍ତୀ ଅବସ୍ଥାରେ ଗଛ ବଢ଼ିବ, ବଢ଼ିଲା ପରେ ଯେତେବେଳେ ଫୁଲ ଆସିବ ଫୁଲ ସମୟରେ ବି ନଜର ଦେବା ଦରକାର ଫୁଲ ରହିବା ପାଇଁ। ସାଧାରଣତଃ ଫୁଲ ଯଦି ପାଣିର ଅବସ୍ଥା ହୁଏ ଫୁଲ ଝଡ଼ିଯାଇଥାଏ, ସେଥିଯୋଗୁଁ ଆମେ ସାଧାରଣତଃ ଗଛ ଲଗାଇବା ସମୟରେ ଯଦି ପ୍ଲାଣ୍ଟେଡ଼ ଡଷ୍ଟ ଯଦି ଆମେ କିଛି ଯଦି ଖତ ମୂଳ ସାରରେ ଦେଇଥାଉ ତେବେ ସେ ପରବର୍ତ୍ତୀ ଅବସ୍ଥାରେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ହିସାବରେ ସେ ଫୁଲ ଝଡ଼ି ନଥାଏ। ଏହାପରେ ସେ 60 ଦିନ ବେଳକୁ ସେ ଆଦାୟ ହୋଇଥାଏ, ଆପଣଙ୍କର 2 ଦିନ ଅନ୍ତରରେ ଫଳ ଆଦାୟ କରାଯାଇଥାଏ, ଯାହାକି ବ୍ୟବସାୟିକ ଭିତ୍ତିରେ ଏକାଥରେ ଆଦାୟ କଲେ ବି ନଷ୍ଟରେ ପଡ଼ିଥାନ୍ତି। ଦିନ ଅନ୍ତରରେ ଆଦାୟ କଲେ ଠିକ୍ ପରିମାଣରେ ଆମର ବ୍ୟବସାୟିକ ଭିତ୍ତିରେ ଲାଭ ହୋଇପାରିଥାଉ। ଏପରିକି ଏକରକୁ 40 ରୁ 50 କ୍ୱିଣ୍ଟାଲ ଆପଣଙ୍କର କାକୁଡ଼ି ଆଦାୟ ହୋଇଥାଏ। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ଚାଷୀ ଭାଇମାନେ, ଫଳ ବୃକ୍ଷ ଭିତ୍ତିକ ଚାଷ କଥା ଭାବିଲେ ବେଳେବେଳେ ଆମ୍ବ, ନଡ଼ିଆ, ଲେମ୍ବୁ ଇତ୍ୟାଦି ଚାଷ କଥା ପ୍ରଥମେ ମନକୁ ଆସେ। ହେଲେ ଆଉ ଗୋଟିଏ ଫଳ ଅଛି ଯାହାକି ଗୋଟିଏ ବର୍ଷ ମଧ୍ୟରେ ଅମଳ ହୋଇଥାଏ, ତାହା ହେଲା କଦଳୀ। ପାଚିଲା ହେଉ କି କଞ୍ଚା, ଉଭୟ ଜାକର ଚାଷ ଖୁବ୍ ଲାଭଜନକ। ହେଲେ ଗୋଟିଏ କଥା କହିପାର ହେଲେ, ଅଧିକ ଆଦାୟ ପାଇବାକୁ ହେଲେ ଆପଣ ଅନେକ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେଉଁ ଚାଷୀମାନେ କଦଳୀ ବଗିଚା କରିଛନ୍ତି ସେଥିରେ ଏହି ସମୟରେ କିଛି ସ୍ୱତନ୍ତ୍ର ଯତ୍ନ ଏବଂ ପରିଚାଳନା ନେବା ଦରକାର, ତାହେଲେ ଏ ବିଷୟରେ ଆସନ୍ତୁ ଜାଣିବା। ସାଧାରଣତଃ ଚାଷୀମାନେ ଯେଉଁ ଚାଷୀମାନେ କଦଳୀ ଚାଷ କରିଛନ୍ତି, ତ କଦଳୀ ଚାଷ କରିବା ପୂର୍ବରୁ ଆମେ କିଛିଟା କଥାକୁ ସବୁବେଳେ ମୁଣ୍ଡରେ ରଖିବା ଦରକାର। ଯେମିତିକି କଦଳୀ ଗଛ, ଯେଉଁ ଆପଣଙ୍କ ଯେଉଁ କଦଳୀ ଗଛଟି ରହିଛି ସେଇଟା ସାଧାରଣତଃ ବହୁତ ପରିମାଣର ଖତ ସାର ଦରକାର କରିଥାଏ, କାରଣ ସେଇଟା ହେଉଛି ହେଭି ଫିଡର କ୍ରପ୍ ତାକୁ କୁହନ୍ତି, କାରଣ ବହୁତ ପରିମାଣ ଖାଦ୍ୟ ସାର ଯେଉଁ ସେ ଦରକାର କରିଥାଏ। ଯଦି ଠିକ୍ ଟାଇମ୍ରେ ଯଦି ଠିକ୍ ପରିମାଣ ଖାଦ୍ୟ ସାର ଆମେ ଯଦି କଦଳୀ ଗଛକୁ ନଦେବା, ତାହେଲେ ଆମେ ଯେଉଁ ପରିମାଣରେ ଅମଳ ଯେଉଁ ତାଠୁ ଆମେ ଚାହୁଁଛେ ସେଇ ଅମଳ ଆମେ ପାଇପାରିବା ନାହିଁ। ତ ଚାଷୀମାନେ ବିଶେଷ ପରାମର୍ଶ କି ଆପଣ ଠିକ୍ ଟାଇମ୍ରେ ଠିକ୍ ସମୟରେ ଯେଉଁ ଖତ ସାର ପରିଚାଳନା କରିବେ ସେଇଟା ନିହାତି ଭାବରେ, ଯଦି ଆପଣଙ୍କର ଜ୍ଞାନଶକ୍ତି ଟିକେ ଯଦି କମ୍ ଅଛି ତାହେଲେ ନିହାତି ଭାବରେ ଆପଣ ଆସିକିନା ଆମର କୃଷି ବିଜ୍ଞାନ କେନ୍ଦ୍ର ଯେଉଁ ରହୁଛି ସେଠିକାର ଯେଉଁ ବୈଜ୍ଞାନିକମାନେ ରହୁଛନ୍ତି ତାଙ୍କ ସହିତ ନିହାତି ଭାବରେ ଯୋଗାଯୋଗ କରିକିନା କେଉଁ ଟାଇମ୍ରେ ଆପଣଙ୍କୁ ସାର ଦେଲେ ଭଲ ହେବ ଏବଂ କେଉଁ ଟାଇମ୍ରେ ସାର ଦେବା ଆପଣଙ୍କୁ ନିହାତି ଭାବରେ ଦରକାର ସେଇଟା ନିହାତି ଭାବରେ ଟିକେ ବୁଝିନେବେ ଏବଂ ତାପରେ ଯାଇକିନା ସାର ଆପଣ ପରିଚାଳନା କରିବେ। ଆମେ ସାଧାରଣତଃ ଗଛ ପିଛା ହିସାବରେ ହିଁ ସାର କାଲକୁଲେସନ୍ କରିଥାଉ। କଦଳୀ ଗଛ ଯେତେବେଳେ ଆପଣ ଲଗାଉଛନ୍ତି ସେଇ ଟାଇମ୍ରେ ଆମର ଗଛ ପିଛା ନିହାତି ଭାବରେ ଦେବାକୁ ପଡ଼ିଥାଏ, ଆପଣଙ୍କର 100 ଗ୍ରାମ ଯବକ୍ଷାର ଦାନା, ତାପରେ ଆପଣଙ୍କର 40 ଗ୍ରାମ ଫସ୍ଫରସ୍ ଏବଂ 200 ଗ୍ରାମ ପଟାସକୁ ଆମେ ଗୋଟେ ଗଛ ପିଛା ଦେଇଥାଉ। ସାଧାରଣତଃ ଆପଣଙ୍କର ଯେଉଁ ଫସ୍ଫରସ୍ ସାରଟି ରହୁଛି ସେଇଟା ସାଧାରଣତଃ ଆମେ ସମ୍ପୂର୍ଣ୍ଣ ରୂପରେ ଦେଇଦେଇଥାଉ ଏବଂ ଆପଣଙ୍କର ଯେଉଁ ପଟାସ ସାରଟି ରହୁଛି ସେଇଟାକୁ ସାଧାରଣତଃ ଆମେ 2 ସ୍ପ୍ଲିଟ୍ରେ କରି ଦେଇଥାଉ। ଯେମିତିକି ଆପଣଙ୍କୁ କୁହା ଲାଗି ଆପଣ ଲଗାଇବା ସମୟରେ 200 ଗ୍ରାମ ଦେଇଦେଇଛନ୍ତି ପଟାସ, ଯେତେବେଳେ ଆପଣଙ୍କର ଗଛଟି 3 ମାସରେ ହେଇଯାଉଛି 3 ମାସ ପରେ ଯାଇକିନା ଆପଣ ଆଉ ଥରେ ସେଇ ଡୋଜ୍କୁ ରିପିଟ୍ କରିବେ, ଯେଉଁଟାକି ଆଉ 200 ଗ୍ରାମ ପଟାସ ଆପଣ ନିହାତି ଭାବରେ ଗଛ ପିଛା ଆପ୍ଲାଏ କରିବେ। ଏହା ଛଡ଼ା ଆପଣଙ୍କର ଯେଉଁ ଯବକ୍ଷାର ଯେଉଁଟି କୁହାହେଲା ସେଇଟାକୁ ସାଧାରଣତଃ ଆମେ 3ଟି ଦଫାରେ ଦେଇଥାଉ। ଯେମିତିକି ଆପଣଙ୍କୁ କୁହାହେଲା ଲଗାଇବା ସମୟରେ ଆପଣ ଦେଇଦେଲେ 100 ଗ୍ରାମ ଯବକ୍ଷାର ଯାନ, ତାପରେ ଆପଣଙ୍କର ଯେତେବେଳେ ଗଛଟି 3 ମାସର ହେଇଯିବ ସେଇଟା ହେଉଛି ଆପଣଙ୍କର
ଫାର୍ଷ୍ଟ ଦଫା ବା ପ୍ରଥମ ଦଫା, ସେଇ ପ୍ରଥମ ଦଫାରେ ଆପଣ ଆଉ 100 ଗ୍ରାମ ଯବକ୍ଷାରଧନ ଗଛ ପିଛା ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରିବେ। ଯେତେବେଳେ ଆପଣଙ୍କର ସାର ଆପ୍ଲାଏ କରୁଛନ୍ତି ତା'ର 10 ଦିନ ପୂର୍ବରୁ ନିହାତି ଭାବରେ ଆପଣଙ୍କର ଯେଉଁ ସୋଢ଼ା ଗୋବର ଖତ ରହିଛି ତାକୁ ମଧ୍ୟ ଆପଣ 2 ଝୁଡ଼ି ଲେଖା ଗୋଟେ ଗଛ ପିଛା ଭଲ ଭାବରେ ଆପ୍ଲାଏ କରନ୍ତୁ। କାରଣ ଆପଣଙ୍କୁ ଆଗରୁ କୁହାଯାଇଛି କି ଆପଣଙ୍କର ଯେଉଁ କଦଳୀ ଗଛର ରହୁଛି ସେଇଟା ଗୋଟେ ହେଭି ଫିଡର କ୍ରପ୍, ଯେଉଁଟାକି ଅଧିକ ପରିମାଣରେ ଆପଣଙ୍କର ଖତ ସାର ନିହାତି ଭାବରେ ବହୁତ ପରିମାଣ ଦରକାର କରିଥାଏ। ତାପରେ ଯେତେବେଳେ ଆପଣଙ୍କର ଗଛଟି 5 ମାସର ହେଇଯାଉଛି ସେଇ ଟାଇମ୍ରେ ଆପଣ ଆଉ ଦ୍ୱିତୀୟ ଦଫା ଯବକ୍ଷାରଧନ ରହୁଛି 100 ଗ୍ରାମ ଯବକ୍ଷାରଧନ ତାକୁ ଆମେ ମଧ୍ୟ ଭଲ ଭାବରେ ଆପ୍ଲାଏ କରିଦେବା। ଯେମିତିକି ଆପଣଙ୍କୁ ପୂର୍ବରୁ କହିଥିଲି ସାର ଦେବାର 10 ଦିନ ପୂର୍ବରୁ 2 ଟକିଏ ସଢ଼ା ଗୋବର ଖତ ଦେବେ ତାକୁ ମଧ୍ୟ ପୁନର୍ବାର ଆପ୍ଲାଏ କରିବେ। ତାପରେ ଯେତେବେଳେ ଗଛଟି ଆପଣଙ୍କର 7 ମାସର ହେଇଯାଉଛି ବା ଦ୍ୱିତୀୟ ଦଫାରେ ହେଇଯାଉଛି ସେଇ ଟାଇମ୍ରେ ଆମେ ସମ୍ପୂର୍ଣ୍ଣ ଆଉ ଯେଉଁ 100 ଗ୍ରାମ ଯବକ୍ଷାରଧନ ତାକୁ ଆମେ ଭଲ ଭାବରେ ଆପ୍ଲାଏ କରିଦେବା। ଏଇଟା ଆପଣଙ୍କର ଖତ ବା ସାର ଦେବାର ହେଉଛି ଲାଷ୍ଟ ସମୟ, ଯେଉଁଟାକି ଆପଣଙ୍କର ତୃତୀୟ ଦଫା କୁହାହେଲା ଯବକ୍ଷାରଧନ ଦେବାର। ତ ସେଇଟା କରିକିନା ଆପଣ ସମ୍ପୂର୍ଣ୍ଣ ଭାବରେ ଗଛ ମୂଳକୁ ଜଳସେଚନ କରିଦେବେ। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଯେତେବେଳେ ସାର ଦେଉଛନ୍ତି ତା'ର ଗଛ ମୂଳରେ ସାଧାରଣତଃ ଯେହେତୁ ଏଇଟା ଆପଣଙ୍କର ବହୁତ ପରିମାଣ ଖାଦ୍ୟ ସାର ଦରକାର କରିଥାଏ, ଯେହେତୁ ଆପଣ ବହୁତ ପରିମାଣ ଖାଦ୍ୟ ସାର ଗଛ ପିଛା ଦେଉଛନ୍ତି ତ ଆପଣଙ୍କର ଘାସ ହେବ ସମସ୍ୟା, ଘାସ ନିହାତି ଭାବରେ ଆପଣଙ୍କର ଉଠିବ। ତ ସେଥିପାଇଁ ଆପଣଙ୍କ ଯେତେବେଳେ ବି ଆପଣ ସାର ଦେଉଛନ୍ତି ଗଛ ପିଛା ଯେତେବେଳେ ସାର ଦେଉଛନ୍ତି ଗଛ ମୂଳରେ ଯେତିକି ଅନାବଧି ଘାସ ଅଛି ତାକୁ ଆମେ ଭଲ ଭାବରେ ବାଛିଦେବା, ତାପରେ ଯାଇକିନା ଆପଣ ସାର ପ୍ରୟୋଗ କରିବେ। ଏହା ଛଡ଼ା ଆପଣଙ୍କର ସାଧାରଣତଃ ଯେଉଁ ମିଶ୍ରିତ ଅଣୁସାର ରହିଅଛି ଯେଉଁଟାକି ଦେଖିବେ କି ଆପଣଙ୍କର କଦଳୀର ମୁଖ୍ୟ ସମସ୍ୟା ହେଉଛି କି ଚାଷୀମାନେ ବହୁତ ପ୍ରୋବ୍ଲେମ୍ ନେଇକି ଆସୁଛନ୍ତି କି ତାଗେ ଆମର ଫଳଟି ଫାଟି ଯାଉଛି। ତ ସେ ଫଳଟି ସାଧାରଣତଃ ଆପଣଙ୍କର ବୋରନ୍ର ଡେଫିସିଏନ୍ସି ଯୋଗୁଁ ହୋଇଥାଏ। ଯେତେବେଳେ ଆପଣ ହଳ କରିଛନ୍ତି ବା ଶେଷ ଓଡ଼ ଚାଷ କରିଛନ୍ତି ସେହି ଟାଇମ୍ରେ ଆମେ ସାଧାରଣତଃ ବୋରନ୍କୁ 10 କେଜି ଏକର ପିଛା ପ୍ରୟୋଗ କରିଦେଇଥାଉ। ଯଦି ଆପଣ ସେ ଟାଇମ୍ରେ ବୋରନ୍କୁ ପ୍ରୟୋଗ କରିନାହାନ୍ତି ତାହେଲେ ଆମେ 2 ଗ୍ରାମ ବୋରାକ୍ସ ତାକୁ 1 ଲିଟର ପାଣିରେ ମିଶାଇକିନା ମଧ୍ୟ ଆମେ ସିଞ୍ଚନ କରିଦେଇପାରିବା। ଏଇଟା ସାଧାରଣତଃ ଆପଣଙ୍କର ଫ୍ରୁଟିଂ ଷ୍ଟେଜ୍ରେ ଯେତେବେଳେ ଆପଣଙ୍କର ଫଳ ଫର୍ମେସନ୍ ହେଉଥିବ ସେହି ଷ୍ଟେଜ୍ରେ ଆପଣ ତାକୁ ମଧ୍ୟ ଆପ୍ଲାଏ କରିଦେଇପାରିବେ। ଜଳସେଚନ ନିହାତି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ କାରଣ ଯେହେତୁ ଏଇଟା ଖରାଦିନ ତ ସେଥିପାଇଁ ଆପଣ ନିହାତି ଭାବରେ ବେସିନ୍ ସିଷ୍ଟମ୍ ବା ଗୋଲେଇ ସିଷ୍ଟମ୍ କରିକିନା ଆପଣ କରିକିନା ଗଛ ଲଗାଇଥିବେ। ତ ସେ ଗୋଲେଇ ଠୁ ଗୋଲେଇ ଆପଣଙ୍କର ଯେମିତି ସୁଚାରୁ ରୂପେ ଜଳ ନିଷ୍କାସିତ ହୋଇପାରିବ ବା ଜଳ ଯାଇପାରିବ ସେଥିପାଇଁ ଆମେ ଡ୍ରେନେଜ୍ ଫାସିଲିଟି ନିହାତି ଭାବରେ କରିଦେବା ଦରକାର। ତ ଜଳସେଚନ ନିହାତି ଭାବରେ ଚାଷୀମାନେ ଧ୍ୟାନ ଦିଅନ୍ତୁ, କିନ୍ତୁ ଜଳସେଚନ ଏମିତି କରିବେ କି ସମ୍ପୂର୍ଣ୍ଣ ଜମିକୁ ଆପଣ ଶୁଖିଲା ରଖିବେନି କି ସମ୍ପୂର୍ଣ୍ଣ ଜମିକୁ ଆପଣ ଓଦା ହେବାକୁ ଦେବେ ନାହିଁ। କାରଣ ଯଦି ଜମିଟି ଆପଣଙ୍କର ସବୁଦିନ ସନ୍ତନତିଆ ହୋଇକି ରହୁଛି ତାହେଲେ ଗଛ ମୂଳକୁ ମୂଳ ପଚା ରୋଗ ଆକ୍ରମଣ କରିଥାଏ ଯାହାଦ୍ୱାରା କି ଗଛଟି ସମ୍ପୂର୍ଣ୍ଣ ଭାବରେ ମରିଯିବାର ମଧ୍ୟ ସମ୍ଭାବନା ଥାଏ। ତ ଆପଣ ଦେଖିବେ କି ଜମିଟି ସବୁବେଳେ ଆପଣଙ୍କର ଟିକେ ବେଶୀ ସନ୍ତନତିଆ ରହିବନି, ଟିକେ ପାଣି ହେଇକି ରହୁଥିବା ଦରକାର। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ପଦମପୁର ଗ୍ରାମର ଚାଷୀ ସୁବ୍ରତ କୁମାର ପରିଡ଼ା ସେ ହରଡ଼ ଫସଲରେ ଖତ ସାର ଓ ଜଳ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଆମର ଯେଉଁ ଜଳସେଚନ ବ୍ୟବସ୍ଥା ଖରିଫ ଋତୁରେ ଆମର ପ୍ରାୟ ରେନ୍ଫେଡ୍ କଣ୍ଡିସନରେ ହୁଏ, ବିନା ଜଳସେଚନରେ ଅଣଜଳସେଚିତ ଜାଗାରେ ଢିପ ଜମିରେ ହରଡ଼ ଫସଲ ଆମେ କରୁ। କିନ୍ତୁ ପ୍ରି ରବି ସେ ଋତୁରେ ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ସୋଇଂ ହୁଏ ସେଇଟା ମଧ୍ୟ ଆମର ତା'ର ଫୁଲ ଫଳ ହେଲା ବେଳକୁ ଯେଉଁ ସଙ୍କଟ ସମୟ ଜଳ ସଙ୍କଟ ସମୟ ଆମେ କହୁ, ସେଥିପାଇଁ ଆପଣଙ୍କର ଡିସେମ୍ବର ମାସ ବେଳକୁ ଗୋଟିଏ 2ଟି ଜଳସେଚନରେ ସେ ଅମଳ ହୋଇଯାଏ। କିନ୍ତୁ ରବି ଋତୁରେ ଯେଉଁଟା ଅକ୍ଟୋବର ମାସରେ କିମ୍ବା ରାଇସ୍ ଫାଲୁ ରାଇସ୍ ପରେ ଧାନ ପରେ ଯେଉଁଟା ଆମେ କରୁ 20 ନଭେମ୍ବର ବେଳକୁ ଯେଉଁଟା ତାକୁ ବୁଣିବୁ ସେଥିରେ ଆପଣଙ୍କର ମିନିମମ୍ 4 ରୁ 5 ଜଳସେଚନ ମିନିମମ୍ ଦରକାର ପଡ଼େ, ପ୍ରାୟ 15-20 ଦିନ ଗ୍ୟାପ୍ରେ ଦରକାର ପଡ଼ିବ। ସେଥିରୁ ଆପଣ ଯେତେବେଳେ ଲଗାଇବେ ସେତେବେଳେ ଯଦି ଜମିର ମଏଶ୍ଚର୍ ନଥିବ ପ୍ରି ସୋଇଂ ଇରିଗେସନ୍ ଯେଉଁଟାକୁ ଆମେ କହୁଛେ ଆଗ ଜଳସେଚନ କରି ଜମି ପ୍ରସ୍ତୁତି କରିକି ତା'ପରେ ବୁଣା ହୁଏ ଏବଂ ତା'ର ଭେଜିଟେଟିଭ୍ ଷ୍ଟେଜ୍ରେ 15-20 ଦିନ ପରେ ଯେତେବେଳେ ଆମେ କୋଡ଼ା ଖୋସା କରୁ ସେତେବେଳକୁ ଗୋଟିଏ ଦରକାର ଜଳସେଚନ, ତା'ପରେ ଫୁଲ ଆସିଲା ବେଳକୁ ମଧ୍ୟ ଗୋଟେ ଜଳସେଚନ ଦରକାର, ଫଳ ହେଲା ବେଳକୁ ଯେତେବେଳେ ତାର କ୍ଷୀର ଢୋକିବ ଫଳ ହେଲା ବେଳକୁ ସେତେବେଳେ ଗୋଟେ ଜଳସେଚନ ଦରକାର। କାରଣ କ୍ଷୀର ଢୋକି ସାରିକି ଫଳ ହେଇକି ଫଳ ଯେତେବେଳେ ପାକଳ ହେଇଯିବ ତାପରେ ଆଉ ଜଳସେଚନ ଆପଣଙ୍କର ଦରକାର ନାହିଁ, ସେ ହେଇଯିବ ଆଭେଲେ ମଏଶ୍ଚର ତା ଚେର ମଧ୍ୟ ତଳକୁ ପଳିଯାଇଥିବ। ତେଣୁ ଏହିଭଳି ଭାବରେ ଆପଣ 4 ରୁ 5 ଜଳସେଚନ ମାଟି ନେଇକି, ଯଦି ଆପଣଙ୍କ ଟିକେ ବାଲି ଅଂଶିଆ ମାଟି ହେଇଥିବ କିମ୍ବା ବେଶୀ ପାଣି ରହୁନଥିବ ତା ଜଳଧାରଣ ଶକ୍ତି କମ୍ ଥିବ, ବାଲି ଅଂଶିଆ ମାଟିର ଜଳଧାରଣ ଶକ୍ତି ଟିକେ କମ୍ ଥାଏ ଏବଂ ଯଦି ଆପଣଙ୍କର କାଦୁଅ ଅଂଶ ବେଶୀ ଥିବ ଟିକେ
ଟିକେ ମଟାଳ ମାଟି ଅଂଶ ବେଶୀ ଥିବ ତାହେଲେ ଆପଣଙ୍କ ଜଳଧାରଣ ଶକ୍ତି ସେଥିରେ ଅଧିକ ଥିବ। ତେଣୁ ମଟାଳ ମାଟି ଯେଉଁ ଜମି ଥିବ ବା ଆମର ଯେଉଁ ବ୍ଲାକ୍ କଟନ୍ ସଏଲ୍ କହୁଛୁ ସେମିତିଆ ଜମିରେ ଆପଣ ଚାରୋଟି ଜଳସେଚନ ଏବଂ ବାଲି ଅଂଶିଆ ମାଟି ହେଲେ ପାଞ୍ଚଟି ଜଳସେଚନ ଆପଣଙ୍କର ଦରକାର ପଡ଼ିବ। ଆମର ଫୁଲ ବେଳକୁ ଗୋଟେ ବୋରନ୍ ସ୍ପ୍ରେଇଂ ଦରକାର ପଡ଼ିବ। ଯେତେବେଳେ ଫୁଲ ଯେତେବେଳେ ଆସୁଛି ସେତେବେଳେ ଆମର ବଜାରରେ ଏନ୍ପିକେ ମିଳୁଛି 19-19-19 ତାକୁ ଗୋଟେ ଲିଟରରେ 5 ଗ୍ରାମ ହିସାବରେ ପ୍ଲସ୍ ସେଥିରେ ବୋରନ୍ ଯଦି 20% ଆଲବୋର ସଲ୍ୟୁବର ଏମିତି ଯେଉଁ ବଜାରରେ ମିଳୁଛି ତାକୁ 20% ବାଲା ତାକୁ ଗୋଟିଏ ଗ୍ରାମ ଗୋଟିଏ ଲିଟର ପାଣିରେ ଅର୍ଥାତ୍ ଗୋଟିଏ ଟାଙ୍କିରେ 15 ଲିଟରର ଯେଉଁ ଟାଙ୍କିରେ ଆପଣ 75 ଗ୍ରାମର ଏମିତିକି 19-19-19 ପ୍ଲସ୍ ସେଥିରେ 15 ଗ୍ରାମର ବୋରନ୍ ମିଶାଇକି ଯଦି ଫୁଲ ଅବସ୍ଥାରେ ଆପଣ ପକାଇବେ ତାହେଲେ ଫୁଲ ଝଡ଼ିବା କମିଯିବ ଫଳ ଅଧିକ ଆସିବ ଏବଂ ସେତେବେଳେ ଯେହେତୁ ଏମିତିକି ସାର ମଧ୍ୟ ସେ ପାଇବ ଭଲ ଅମଳ ଆପଣ ପାଇବେ। ଘାସ ପରିଚାଳନା ରହିଲା ଦେଖନ୍ତୁ ଘାସ ପରିଚାଳନା ପାଇଁ ଆମେ ପ୍ରଥମ ତାକୁ ଯେତେବେଳେ ବୁଣାବୁଣି କରୁଛେ ତାପରେ ଗୋଟେ ପେଣ୍ଡିମେଥାଲିନ୍ ଗୋଟେ ପ୍ରି ଇମର୍ଜେନ୍ସ ହର୍ବିସାଇଡ଼୍ ବୋଲି କହୁଛେ ତାକୁ ଯଦି ପକାଇଦେବା ଘାସ ଉଠିବା 10-15 ଦିନ ଡିଲେ ହୋଇଯିବ। ତାପରେ 15-20 ଦିନ ବେଳକୁ ଆମେ ପାଖାପାଖି ତାକୁ ଗୋଟେ କୋଡ଼ା ଖୋସା କରିଦେଇକି ଗଳି ଟେକିଦେବା। ଗଳି ଟେକିଦେଲା ପରେ ତାପରେ ଯେତେବେଳେ 30 ଦିନ ପାଖାପାଖି ହୋଇଗଲା କିମ୍ବା 35-40 ଦିନ ବେଳକୁ ସେଥିରେ ଗୋଟେ ଇମାଜେଥାପିର ବୋଲି ଗୋଟେ ଔଷଧ ଅଛି ଯେଉଁଟାକି ସିଲେକ୍ଟିଭ ହର୍ବିସାଇଡ଼ ପୋଷ୍ଟ ଇମର୍ଜେନ୍ସ ହର୍ବିସାଇଡ଼ ଯେଉଁଟା ଗଛ ଉଠିବାର ଘାସ ଗଛକୁ 15-20 ଦିନ ଭିତରେ ସେ ମାରିବ। ତେଣୁ ଗୋଟେ ଘାସର ବୟସ ଯଦି 15 ଦିନ ପାଖାପାଖି ହୋଇଥିବ ସେତେବେଳେ ତାକୁ ଯଦି ଆମେ ପକାଇଦେବୁ ଗୋଟିଏ ଲିଟର ପାଣିରେ 1.5 ମିଲି ହିସାବରେ ସେଥିରେ ଆମେ ଆମୋନିୟମ ସଲଫେଟ 1.5 ଗ୍ରାମ ମିଶାଇବୁ ଏବଂ ଗୋଟେ ଗ୍ରାମ 1.1 ଗ୍ରାମ ପାଖାପାଖି ଆପଣ ଷ୍ଟିକର ସେଥିରେ ଗୋଟେ ରହିଥିବ ଗୋଟେ ତାକୁ ଯଦି ମିଶାଇକି ଆପଣ ସ୍ପ୍ରେ କରିବେ ତାହେଲେ ଆପଣ ଦେଖିବେ ସେଥିରେ ହରଡ଼ ଗଛର କିଛି ଅସୁବିଧା ହେବ ନାହିଁ। ସେ ହରଡ଼ ଗଛ ସେଥିରେ କୌଣସି ଆଫେକ୍ଟେଡ଼ ହେବ ନାହିଁ କିନ୍ତୁ ସବୁ ପ୍ରକାର ଘାସ ଆପଣଙ୍କର ଯେଉଁ ନାରୋ ଲିଫ୍ଟ ଯେଉଁ ଘାସ ରହିଲା କିମ୍ବା ବ୍ରଡ଼ ଲିଫ୍ ୱିଡ୍ ରହିଲା ଏବଂ ସେଜେସ୍ ରହିଲା ଯେଉଁ ଆମର ମୁଥା ଯାହାକୁ କହୁଛେ ତେଣୁ ଏ ତିନିଟା ଯାକ ପ୍ରକାରର ଘାସ ସେ ଦବିଯିବ ସବୁ ମରିଯିବ ତେଣୁ ଆପଣ ଗଛଟି ଶାଖା ପ୍ରଶାଖା ଡେଲି ମାନେ ମେଲିକି ହୋଇଯାଇପାରିବ। ଗଛ ପୁରା ବଢ଼ିଗଲା ପରେ ଆଉ ଫୁଲ ଫଳ ବେଳକୁ ଆଉ ଆପଣ ଦରକାର ନାହିଁ କାରଣ ଗଛଟା କଭର କରିଗଲା ପରେ ତଳେ ଘାସ ମଧ୍ୟ ଅଟୋମେଟିକ୍ କଭର ହୋଇଯିବ ଆଉ ବଢ଼ିବାକୁ ସୁଯୋଗ ପାଇବ ନାହିଁ। ରୋଗ ପୋକ ନିୟନ୍ତ୍ରଣ ଖରିଫରେ ଆମେ ଯେଉଁ ରୋଗ ପୋକ ଦେଖୁଛେ ରବିରେ ମଧ୍ୟ ପ୍ରାୟ ସେଇ ରୋଗ ପୋକ ଦେଖୁଛେ ସେଇ ଅନୁସାରେ ଆମର ଏବେ ଯେହେତୁ ଶୀତ ଋତୁ ଆସିଲା ଶୀତ ଋତୁରେ ଆମର ଯେଉଁ ଟିକେ ପୋକ ଆଗ ପ୍ରଥମ ଲାଗିବା ଆରମ୍ଭ କରିବେ ତେଣୁ ସେଥିପାଇଁ ଆମେ ଇମିଡାକ୍ଲୋଫିଡ୍ ଏସେଟାମିଫିଡ୍ କିମ୍ବା ଥାୟୋମେଥୋକ୍ସାମ୍ ଏଇ ଔଷଧ ଗୁଡ଼ିକ ସର୍ବାଙ୍ଗ ଭେଦୀ ଔଷଧ ଯେଉଁଗୁଡ଼ାକ ଅଛି ପୋକମରା ଔଷଧ ତାକୁ ଆମେ ମଧ୍ୟ ପ୍ରୟୋଗ କରିପାରିବା ପ୍ରାୟ ଗୋଟେ ଲିଟର ପାଣିରେ 0.3-0.4 ପାଖାପାଖି ଆମେ କରି ପ୍ରୟୋଗ କରି ପ୍ରାୟ ଗୋଟେ ଟାଙ୍କିରେ 5 ମିଲି ପାଖାପାଖି ପ୍ରୟୋଗ କଲେ ଆମର ସେଗୁଡ଼ାକ ଯେଉଁ ସକିଂ ପେଷ୍ଟ ଅଛନ୍ତି ସକିଂ ପେଷ୍ଟ ସବୁ ପ୍ରାୟ କମିଯିବେ। ତାପରେ ହେଉଛି ଆସିଯିବ ଆମର ଯେତେ ଫୁଲ ଷ୍ଟେଜ୍ ଆସୁଛି ଆମର ବ୍ଲିଷ୍ଟର ବିଟିଲ୍ ଗୋଟେ ଆସୁଛି ଯେଉଁଟା ବାଘ ପୋକ ବୋଲି ଆମେ କହୁଛେ ତାକୁ କିରୋସିନ ପାଣିରେ ଧରିକି ଟିକେ ମାରିଦେଲେ ଭଲ କାରଣ ତାକୁ ଔଷଧ ଦ୍ୱାରା ମାରିଲେ ସେ ବେଶୀ ହେଉନି କଣ୍ଟ୍ରୋଲ ହେଉନି ଭଲ ତେଣୁ ତାକୁ ପାଇଁ ଗୋଟେ ପାଣିରେ ଅଳ୍ପ ଟିକେ କିରୋସିନ ଦେଇକି ସେ କିରୋସିନ ପାଣିରେ ତାକୁ ଧରିକି ବୁଡ଼େଇ ଦେଲେ ସେଗୁଡ଼ାକ ସବୁ ପ୍ରାୟ ମରିଯାଆନ୍ତି କଣ୍ଟ୍ରୋଲ ହୋଇଯାଆନ୍ତି ସକାଳେ ସନ୍ଧ୍ୟାରେ 2 ବେଳା ଆପଣଙ୍କୁ ଟିକେ ବୁଲି ଆସିବାକୁ ପଡ଼ିବ ଫିଲ୍ଡଟା। ତାପରେ ଏଇଟା ଯେହେତୁ କମ୍ ହାଇଟ୍ ହେଇଛି ତାର ଆଡ଼ଭାଣ୍ଟେଜ୍ ହେଉଛି ଯେ ଆପଣଙ୍କ ସ୍ପ୍ରେଇଂ ଭଲ କାମ କରିବ ଭଲ ସ୍ପ୍ରେଇଂ କରିପାରିବେ ଔଷଧ ପକାଇ ପାରିବେ ତା ଉପରେ ବିଭିନ୍ନ ମ୍ୟାନେଜମେଣ୍ଟ ଆପଣଙ୍କୁ ଭଲ ସୁବିଧା ହେବ ତେଣୁ ତା'ର ଅମଳ ମଧ୍ୟ ତା'ର ବହୁତ ଅଧିକ ରହୁଛି ରବି ସିଜିନ୍ରେ ଯେହେତୁ ଆମର ଆସ୍ୟୁର୍ଡ଼ ଇରିଗେସନ୍ ଏବଂ ତା'ର କୌଣସି ପ୍ରାକୃତିକ ବିପର୍ଯ୍ୟୟ ସେ ଅବସ୍ଥାରେ ରହୁନି କିନ୍ତୁ ଖରିଫରେ ସେଗୁଡ଼ିକ ଯେହେତୁ ଅଧିକ ପାଣି ହୋଇଗଲେ ତ ଝାଉଁଳା ହୋଇଯାଉଛି କି ଆପଣ ପ୍ରାକୃତିକ ବିପର୍ଯ୍ୟୟ ହେଲା ଆପଣଙ୍କର ଅମଳ କମିଯାଉଛି ତେଣୁ ସେ ଦୃଷ୍ଟିରୁ ରବି ଋତୁର ଚାଷଟା ଆପଣ ଲାଭପ୍ରଦ ହେଉଛି। ରବି ଋତୁରେ ଅନ୍ୟ ଫସଲ ସହିତ ମଧ୍ୟ ଆମେ ତାକୁ ଇଣ୍ଟରକ୍ରପିଂ କରିପାରିବା ଧରନ୍ତୁ ଆମେ ଅକ୍ଟୋବର ମାସରେ କଲେ ଅକ୍ଟୋବର କିମ୍ବା ନଭେମ୍ବର ମାସରେ କଲେ ମଧ୍ୟ ଆମେ ତାକୁ ଫ୍ରେଞ୍ଚ ବିନ୍ କିମ୍ବା ସାକରକନ୍ଦା ୟା ସହିତ ଯଦି ଆମେ ଇଣ୍ଟରକ୍ରପିଂ କରିଦେବା ତାହେଲେ ଆମେ ଗୋଟେ ହେକ୍ଟରରୁ ପ୍ରାୟ 1.5 ଲକ୍ଷ ପାଖାପାଖି ଇନକମ୍ ପାଇପାରୁଛେ ତେଣୁ ୟାର ଭଲ ଇନକମ୍ ହେବ। ଇଆଡ଼େ ଡାଲିଜାତୀୟ ଫସଲ ସହିତ ଆମେ ଗୋଟେ ପରିବା କିମ୍ବା ଏ ଯେଉଁ ସାକରକନ୍ଦା ଯେମିତି କହିଲି ଆମର ଲୋକମାନେ ତାକୁ ଡାଇରେକ୍ଟ କଞ୍ଚା ବି ଖାଉଛନ୍ତି ଗୋଟେ ମୂଳ ଜାତୀୟ ଫସଲ ଏଇ ଯେଉଁ ବିହନରେ ହେଉଛି ଗୋଟିଏ ମୂଳ ଜାତୀୟ ଫସଲ ଯେଉଁଟାକି ଆମର ଭାଇଣ୍ଡି ନ ଲଗେଇକି ଆମେ ସିଡ୍ ମାଧ୍ୟମରେ ତାକୁ ପ୍ରୋପାଗେଟ୍ କରିପାରୁଛେ ତାକୁ ଆଣିକି ଆପଣ ଇଣ୍ଟରକ୍ରପିଂ କରିପାରିବେ 2:2 ପ୍ରପୋର୍ସନ୍ରେ ତାକୁ ଇଣ୍ଟରକ୍ରପିଂ ମଧ୍ୟ କଲେ ବହୁତ ଭଲ ଲାଭ ହେଉଛି ବୋଲି ଆମେ ଦେଖୁଛେ। ତାପରେ ଆଉ ଗୋଟେ ରବି ସିଜିନ୍ର ଗୋଟେ ବିଶେଷତ୍ୱ ହେଲା ଯେ ଆମେ ଯେତେବେଳେ ଅମଳ କରିବାକୁ ଯାଉଛେ
ଖରିଫ ଋତୁରେ ଅମଳ କଲା ବେଳକୁ ପ୍ରାୟ ସବୁ ପତ୍ର ଝଡ଼ି ପଡ଼େ, ଗଛ ଗୁଡ଼ାକ ପ୍ରାୟ ଇଞ୍ଚେ ଦେଢ଼ ଇଞ୍ଚ କି ଇଞ୍ଚେ ଉପରେ ମୋଟା ଥାଏ, ତେଣୁ ତାକୁ ଆମେ କଟୁରୀ କିମ୍ବା ହାର୍ଭେଷ୍ଟ କଲାବେଳକୁ ଦରକାର ପଡ଼ୁଛି, ଯେଉଁଥିରେ କି ସେ ଜର୍କରେ ଗୁଡ଼ାଏ ଫଳ ଝଡ଼ି ପଡ଼ିବାର ବି ଆମେ ଦେଖୁ। କିନ୍ତୁ ଏଥିରେ କ'ଣ ହୁଏ, ଏ ଗଛ ଶେଷ ପର୍ଯ୍ୟନ୍ତ ଫଳଟା ପାଚିଲା ପର୍ଯ୍ୟନ୍ତ ଗଛ ଟିକିଏ କଞ୍ଚା ଅବସ୍ଥାରେ ଥାଏ, ଫଳଟା କେବଳ ପାଚି ଯାଇଥାଏ, ତାକୁ ଆମେ ଆରାମରେ ଫଳ ଗୁଡ଼ାକ ଯେହେତୁ ଗଛ ଗୁଡ଼ାକ କ୍ଲୋଜ୍ ସ୍ପେସିଂ ହୋଇଥିବ, ବେଶୀ ଗ୍ରୋଥ୍ ହୋଇନଥିବ, ବହୁତ ସରୁ ସରୁ ଗଛ ଗୁଡ଼ାକ ଥିବ, ପ୍ରାୟ ଗୋଟେ କାଣି ଆଙ୍ଗୁଳି ମୋଟାରୁ ଆଉ ଟିକିଏ କମ୍ ଯଦି ଥିବ, ମାନେ ଅଧ ସେଣ୍ଟିମିଟର ପାଖାପାଖି କିମ୍ବା ଗୋଟେ ସେଣ୍ଟିମିଟର ମ୍ୟାକ୍ସିମମ୍ ଥିବ, ତାକୁ ଆମେ ଦାଆ ମାଧ୍ୟମରେ ଅମଳ କରିପାରିବା। ନର୍ମାଲ ଫସଲ ଆମେ ଧାନ ଯେମିତି କାଟୁଛେ କ'ଣ କରୁଛେ, ଦାଆ ମାଧ୍ୟମରେ ମଧ୍ୟ ଅମଳ କରିପାରିବା। ତାପରେ ଅମଳ କଥା ଯଦି ଆମେ ଧରିବା, ଆମର ଖରିଫ ଋତୁରେ ପ୍ରାୟ ଆମ ଓଡ଼ିଶାର ଆଭରେଜ୍ ହେଉଛି 9 କ୍ୱିଣ୍ଟାଲ ଗୋଟେ ହେକ୍ଟରକୁ। ଆମେ କିନ୍ତୁ ରିସର୍ଚ୍ଚରେ ଦେଖୁଛୁ ଯେ ଠିକ୍ ଭାବରେ ବୈଜ୍ଞାନିକ ପ୍ରଣାଳୀ ସବୁ କଥା ଯଦି ଆପଣ ଦୃଷ୍ଟି ରଖିକି ଫସଲର ଯତ୍ନ ନେଇକି କରିବେ, ତାହେଲେ ଆପଣ 15-20 କ୍ୱିଣ୍ଟାଲ ଭିତରେ ଖରିଫରେ ଅମଳ 15-16 କ୍ୱିଣ୍ଟାଲ ପାଇପାରିବେ। ଏମିତି ଆମ ପାଖରେ ଆନ୍ଧ୍ର ଚାଷୀ ମଧ୍ୟ ଅଛି, ଯେଉଁମାନେ ଏକରକୁ 10 କ୍ୱିଣ୍ଟାଲ ଅର୍ଥାତ୍ ଗୋଟେ ହେକ୍ଟରକୁ 25 କ୍ୱିଣ୍ଟାଲ ପାଉଛନ୍ତି। ତେଣୁ ଆମେ ଯଦି ଭଲରେ ଯତ୍ନ ନେବା 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଆଉ ପ୍ରାକ୍ ଖରିଫ ଋତୁରେ, ଏଇ ଯେଉଁ ପ୍ରାକ୍ ରବି ଋତୁରେ ଯେଉଁଟା ସେପ୍ଟେମ୍ବର ମାସର ସୁଇଂରେ, ଆମର ଆଭରେଜ 17-18ରୁ ଆରମ୍ଭ କରିକି 25-30 ପର୍ଯ୍ୟନ୍ତ ଆମେ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆମେ ପାଇଛୁ ଏଠି। ଏବଂ ରବି ଋତୁରେ ତାଠୁ ଟିକିଏ କମିକି ଖରିଫ ଋତୁର ପାଖାପାଖି ଅର୍ଥାତ 20 କ୍ୱିଣ୍ଟାଲ ପାଖାପାଖି ଆମେ ରବି ଋତୁରେ ପାଇଛୁ। ତେଣୁ ସମନ୍ୱିତ ଘାସ ପରିଚାଳନା, ସମନ୍ୱିତ ଖାଦ୍ୟସାର ପରିଚାଳନା କରିବାକୁ ପଡ଼ିବ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ, ସମୟ ଅପରାହ୍ନ 4-5, ଆଉ ନମ୍ବରଟି ହେଲା 1800-4192-155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ। ଦେଖିବାକୁ ଜମାରୁ ଭୁଲିବେନି, ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।